जय जगन्नाथ आपण मानकु पुणी थे स्वागत मो यूट्यूब चैनल विलेज बॉय को। आज मो 90 दिन बॉडी ट्रांसफॉर्मेशन प्रथम दिन। मु उठिकी प्रथम 2 ग्लास पानी पीली। तापरे मोर नित्यकर्म सब सारिकी मु रनिंग पाई बाहरी पड़िली। आज 11 डिग्री सेल्सियस ठंडा थिला। कानरे 2टा इयरफोन गेंजी दे मु दौड़ा स्टार्ट कली। रास्तार गाड़ी जाक गला बेले ठंडा ठंडा पवन होउछि। मु रनिंग सारिकी घर को आसिली। आउ राति बुसीटा को बतरेकी रखी। ताको सेक बोतल रे ढालिकी आउ टिके पानी ऐड कली। भलरे सेक करिकी पी देली। A few moments later. किछि समय रेस्ट कला परे मु गोटे स्पून क्रिएटिन नेली आउ सेथिरे 250 ml पानी ऐड कली। क्रिएटिन पीकी मु एक्सरसाइज करिया पाई बाहरी पड़िली। कैमेरा को सेट करिकी मु किछि समय ध्यान कली।
ତାପରେ ଷ୍ଟ୍ରେଚିଂ କରିକି ମୁଁ ମୋ ଏକ୍ସରସାଇଜ୍ ଷ୍ଟାର୍ଟ କଲି। ଯେହେତୁ ଆଜି ମୋର ପ୍ରଥମ ଦିନ, ମୁଁ ଚେଷ୍ଟ ଆଉ ଟ୍ରାଇସେପ୍ ପାଇଁ ଏକ୍ସରସାଇଜ୍ କଲି, ଯେପରିକି ପୁଷଅପ୍ 4 ସେଟ୍ ଅଫ୍ 12 to 15 reps ଆଉ ଟ୍ରାଇସେପ୍ ଡିପ୍ସ 3 ସେଟ୍ ଅଫ୍ 12 to 15 reps। ଲାଷ୍ଟରେ ମୁଁ ଡମ୍ବଲ୍ସ ଆଉ କେତେକ ପୁଲ୍ଅପ୍ ମାରି ଆଜିର ଏକ୍ସରସାଇଜ୍ ଫିନିଶ୍ କରିଲି। ଘରକୁ ଆସି ମୁଁ ରାତିରେ ଭିଗେଇଥିବା ଡ୍ରାଏ ଫ୍ରୁଟ୍କୁ ବ୍ରେକଫାଷ୍ଟରେ ଖାଇଲି। ବ୍ରେକଫାଷ୍ଟ ଫିନିଶ୍ କରିକି ମୁଁ ପିଲାମାନଙ୍କ ସହ କିଛି ସମୟ ଖେଳି ଚୁଟି କାଟିବା ପାଇଁ ମାର୍କେଟକୁ ଚାଲିଗଲି। ଦେନ୍ ମୁଁ ପିଲାମାନଙ୍କ ସହ କିଛି ସମୟ ଖେଳି ଚୁଟି କାଟିବା ପାଇଁ ମାର୍କେଟକୁ ଚାଲିଗଲି। कार्ड खिंची देवे आर नहीं कि 200 टका एक्स्ट्रा कार्ड ମାର୍କେଟ ଗଲାବେଳେ ରେଲୱେ ଗେଟ୍ଟା ପଡ଼ିଯାଇଥିଲା ଆଉ ବେଶୀ ଟ୍ରାଫିକ୍ ହେଇଗଲା। କଷ୍ଟେ ମଷ୍ଟେ ଆମେ ଟ୍ରାଫିକରୁ ବାହାରି ପଡ଼ିଲୁ। ଫାଇନାଲି ଆମେ ମାର୍କେଟ ପହଞ୍ଚିଗଲୁ। ଆଉ ପେଟ୍ରୋଲ ପମ୍ପ ଯାଇକି ଗାଡ଼ିରେ ପେଟ୍ରୋଲ ପକେଇଲୁ। ସେଠି ସେତିକି ନାହିଁ ଆକାଉଣ୍ଟରେ, ନହେଲେ ଆଉ କାହିଁକି ପୁଣି ଫୋନ୍ ପେ ସେ ନମ୍ବର ଡେଲିଭରି କାମ କୋଉ ଯାଉଥିଲେ ହେଲେ ତତେ ପ୍ରପରଲି ଭଲ ପଇସା ମିଳିଲେ ସିନା ସେଟା ତ ପଇସା ତ ଭାଇ ମେନ୍ କଥା। 15 ଦିନ 20 ଦିନ ମାସେ ପରେ ପୁରୀ ମା 2 ପ୍ଲେଟ୍ ଟିଫିନ୍ଟା ଖାଇସାରିକି ମୁଁ ଚୁଟି କାଟିବା ପାଇଁ ଆସିଲି। ଦୋକାନଟା ବହୁତ ଗହଳି ଥିଲା। ମୁଁ ଟିକେ ୱେଟ୍ କରିଦେଲି। କିଛି ସମୟ ପରେ ମୋତେ ସିଟ୍ ମିଳିଗଲା। An hour later. ଫାଇନାଲି ମୋ ଚୁଟି କଟା ସରିଲା। ମୁଁ ଘରକୁ ଆସିଲା ବେଳେ ଟିକେ ମାର୍କେଟିଂ କରିଦେଲି।
ଗାଧେଇ ସାରିକି ମୁଁ ଲଞ୍ଚ କଲି। ଲଞ୍ଚରେ ଥିଲା ଭାତ, ଡାଲି ଆଉ ପତ୍ରକୋବି ମଟର ଚଣା ତରକାରୀ। ଇଭିନିଂରେ ମୁଁ ପ୍ରୋଟିନ୍ ସେକ୍ଟା ପିଇଲି ଆଉ ଆଜିର ବ୍ଲଗ୍ ଶେଷ କଲି।